ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଟିଏ ହେଉଛି ଜନ୍ମ ପ୍ରମାଣପତ୍ର ଏବଂ ଅନ୍ୟଟି ହେଉଛି ମୃତ୍ୟୁ ପ୍ରମାଣପତ୍ର। ଯଦି ଆପଣ ଠିକ ସମୟରେ ନ କରନ୍ତି, ତେବେ ଆପଣମାନଙ୍କୁ ଅନେକ ସମୟରେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତ କୌଣସି ଲୋକର ମୃତ୍ୟୁ ହେଲେ ବା ଜନ୍ମ ହେଲେ ଆମେ ତୁରନ୍ତ ଯାଇକି ଏଇ ଦୁଇଟି ସାର୍ଟିଫିକେଟ କରିଦେବା ଆବଶ୍ୟକ। କିନ୍ତୁ କିଛି ଲୋକଙ୍କର ଘରେ ଜନ୍ମ ହେବା ବା ମୃତ୍ୟୁ ହେବା, ସେଥିପାଇଁ ବହୁତ ବିଳମ୍ବ ହୋଇଯାଏ, ଯାହାଫଳରେ ପରବର୍ତ୍ତୀ ସମୟରେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେବେ ଏସବୁ ଦୃଷ୍ଟିରେ ରଖି ସରକାର ଏକ କଡ଼ା ନିୟମ ଆଣିଛନ୍ତି। ଯଦି ଆପଣ ଏସବୁ ଠିକ ସମୟରେ ନ କରନ୍ତି, ତ ଆପଣମାନଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ତ ସେଇ ନିୟମ ଗୁଡ଼ିକ କଣ ରହିଛି, ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହ ବେଲ୍ ଆଇକନ୍ ଅଲରେ ସେଟ୍ କରିଦେବେ। ତେବେ ଆସିଥିବା ନିୟମ ଅନୁଯାୟୀ ଶିଶୁ ଜନ୍ମର 7 ଦିନ ମଧ୍ୟରେ ଜନ୍ମ ପ୍ରମାଣପତ୍ର ପ୍ରଦାନ କରାଯିବା ଆବଶ୍ୟକ। କିନ୍ତୁ ଯାହାର ଘରେ ଜନ୍ମ ହେଉଛି ବା ମୃତ୍ୟୁ ହେଉଛି, ସେମାନେ ତୁରନ୍ତ ଯାଇକି ମେଡିକାଲରେ ପଞ୍ଜୀକରଣ କରିଦେବା ଆବଶ୍ୟକ। ତ ତାପରେ କୁହାଯାଇଛି, ଜନ୍ମ ବା ମୃତ୍ୟୁର ଏକ ବର୍ଷ ପରେ ଯଦି କେହି ପଞ୍ଜୀକରଣ କରିବାକୁ ଆସନ୍ତି, ତେବେ ତାଙ୍କୁ ସିଧାସଳଖ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ। ଏବଂ ତାପରେ କହିଛନ୍ତି, ଯଦି 1ରୁ 2 ବର୍ଷ ବିଳମ୍ବ ହୁଏ, ତେବେ ଜିଲ୍ଲା ମାଜିଷ୍ଟ୍ରେଟ କିମ୍ବା ଏସଡିଏମଏ କିମ୍ବା ଜଣେ କ୍ଷମତାପ୍ରାପ୍ତ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟଙ୍କ ଠାରୁ ଅନୁମତି ନେବା ବାଧ୍ୟତାମୂଳକ ହେବ। ଏହାଛଡା ଯଦି 2 ବର୍ଷରୁ ଅଧିକ ବିଳମ୍ବ ହୁଏ, ତେବେ ଜନ୍ମ ପ୍ରମାଣପତ୍ର କେବଳ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଜାରି କରାଯିବ। ତ ଏହା ଥିଲା ସରକାରଙ୍କ ଦ୍ୱାରା ଆସିଥିବା ସମସ୍ତ ଅପଡେଟ୍। ତ ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ ଆଣ୍ଡ ନ୍ୟୁ ଅପଡେଟ୍ ସହିତ। ଜୟ ଜଗନ୍ନାଥ।